ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଶସ୍ତାରେ କିଣିପାରିବେ ଏଲ୍ପିଜି ସିଲିଣ୍ଡର। ଜଲ୍ଦି କରନ୍ତୁ, ସରିଯିବ ଅଫର୍। ଯଦି ଆପଣ ସମୁଦାୟ 603 ଟଙ୍କା ପାଇଁ ଏଲ୍ପିଜି ସିଲିଣ୍ଡର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ନିୟମ ଫଲୋ କରିବାକୁ ପଡ଼ିବ। ଯଦି କେହି ଆପଣଙ୍କୁ କୁହନ୍ତି ଯେ ଆପଣ ଘରୋଇ ଏଲ୍ପିଜି ସିଲିଣ୍ଡର ମାତ୍ର 603 ଟଙ୍କାରେ କିଣି ଘରକୁ ଆଣିପାରିବେ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣ ଜାଣନ୍ତି କି, ଏହା 100% ସତ। କାରଣ ବର୍ତ୍ତମାନ ସରକାର ଶସ୍ତା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରୁଛନ୍ତି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଥିଲେ। ଏହାପରେ ଏଲ୍ପିଜି ସିଲିଣ୍ଡରରେ 300 ଟଙ୍କା ସବସିଡି ଉପଲବ୍ଧ ହେବା ଆରମ୍ଭ ହୋଇଥିଲା, କାରଣ ଏହା ପୂର୍ବରୁ 200 ଟଙ୍କା ଶସ୍ତା ହୋଇଥିଲା। ଯାହା ହେଉ, ମୋଦି ସରକାର ସାଧାରଣ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ ଏହା 903 ଟଙ୍କାରେ ଉପଲବ୍ଧ ଥିଲା। ରାଜଧାନୀ ଦିଲ୍ଲୀରେ ଏହି ମୂଲ୍ୟ ପ୍ରଚଳିତ ଅଛି। ଏପରି ପରିସ୍ଥିତିରେ ଅତି ଶସ୍ତା ମୂଲ୍ୟରେ ସବସିଡିଯୁକ୍ତ ସିଲିଣ୍ଡର କିଣିବାର ସ୍ୱପ୍ନ ସାକାର ହୋଇପାରିଛି। ଶସ୍ତାରେ ଗ୍ୟାସ୍ ସିଲିଣ୍ଡର କେମିତି କିଣିବେ ଜାଣନ୍ତୁ। ଯଦି ଆପଣ ସମୁଦାୟ 603 ଟଙ୍କା ପାଇଁ ଏଲ୍ପିଜି ସିଲିଣ୍ଡର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ନିୟମ ଫଲୋ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଦିଲ୍ଲୀର ବାସିନ୍ଦା ହେବା ଜରୁରୀ। ଏହାପରେ ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କ ନାମ ଲିଙ୍କ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପିଏମ୍ ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ଆପଣଙ୍କର ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଆପଣ ସିଲିଣ୍ଡର କିଣି 606 ଟଙ୍କା ମୂଲ୍ୟରେ ଘରକୁ ଆଣିପାରିବେ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଅନୁଯାୟୀ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 903 ଟଙ୍କା ରହିଛି। ଏହି ଯୋଜନା ସହିତ ଜଡ଼ିତ ଲୋକଙ୍କୁ 300 ଟଙ୍କା ମୂଲ୍ୟର 1 ଲକ୍ଷ ଟଙ୍କା ସବସିଡି ଦିଆଯାଉଛି। ଏହି ଅନୁଯାୟୀ ଆପଣ ସମୁଦାୟ 603 ଟଙ୍କା ପାଇଁ ଏକ ଗ୍ୟାସ୍ ସିଲିଣ୍ଡର କରିପାରିବେ, ଯାହାକୁ ଆପଣ ସହଜରେ ସଂଯୋଗ କରିପାରିବେ। ସରକାର ପୁଣି ସବସିଡି ବୃଦ୍ଧି କରିପାରନ୍ତି। କିଛି ଦିନ ପରେ ସାରା ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଯାହା ପୂର୍ବରୁ ସରକାର ଦ୍ୱାରା କିଛି ବଡ଼ ଘୋଷଣା କରାଯିବ ବୋଲି ବିଶ୍ୱାସ କରାଯାଏ। ଏକ ଆଲୋଚନା ହେଉଛି ଯେ ସରକାର ପୁଣି ଥରେ ପିଏମ୍ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡର ସବସିଡି ବୃଦ୍ଧି କରିପାରନ୍ତି, ଯାହା କିଛି ଭଲ ଖବର ଭଳି ହେବ। ଏହାର ଲାଭ ବହୁତ ସଂଖ୍ୟାରେ ଦେଖାଯିବ।